ଢେଙ୍କାନାଳ ଜିଲ୍ଲାର ଶ୍ରୀ ଶ୍ରୀ ଜଗନ୍ନାଥ ଧାମ ସଂକୀର୍ତ୍ତନ ପରିଷଦର ବୈଠକ ଢେଙ୍କାନାଳ ଟାଉନ ହାଟ ରୋଡ ମହାଦେବ ମନ୍ଦିର ପ୍ରାଙ୍ଗଣରେ ଗୁଣନିଧି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ସଭାରେ ଓଡ଼ିଶା ରାଜ୍ୟର ସଭାପତି ବିପ୍ରବର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ସଂକୀର୍ତ୍ତନ କଳାକାରମାନଙ୍କ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ଅପ୍ରିଲ ମାସରେ ହେବାକୁ ଥିବା ରାଜ୍ୟ ସମାବେଶରେ ହଜାର ହଜାର କଳାକାର ଭୁବନେଶ୍ୱରରେ ଏକତ୍ରିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସମାବେଶ ଚଳିତ ମାର୍ଚ୍ଚ ମାସର ଶେଷ ସପ୍ତାହରେ ହେବା ପାଇଁ ସ୍ଥିର ହୋଇଥିଲା। ନାଁ ହେଉଛି ବିପ୍ରବର ସାହୁ। ଆଜି ଆମର କ'ଣ ହେଉଛି ଏଇଟା ଚାଲିଛି ପ୍ରୋଗ୍ରାମ? ଆଜି କ'ଣ ହେଉଛି ସଂକୀର୍ତ୍ତନ ମଣ୍ଡଳୀର ଆଜି ଏଇଟା କ'ଣ ଚାଲିଛି? କଥା ହେଉଛି ସାରା ଓଡ଼ିଶାରେ ଏକ ଚହଳ ସୃଷ୍ଟି କରିଛି ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ। ଏହି ସଂଗଠନର ମୁଁ ଅଛି ରାଜ୍ୟ ସଭାପତି। ଆଜି ଆମର ଜିଲ୍ଲା ସଭାପତି ଗୁଣନିଧି ବାବୁଙ୍କ ଆହ୍ୱାନ କ୍ରମେ ଏବଂ ରାଜ୍ୟର ସାଧାରଣ ସମ୍ପାଦକ ବିପିନ ଦାସଙ୍କ ସହଯୋଗିତାରେ ଏଇଠି ଗୋଟିଏ ଆମର ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ନେତୃତ୍ୱମାନଙ୍କୁ ନେଇକରି ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦର ବୈଠକ ଚାଲିଛି। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଂଗଠନ ମାଧ୍ୟମରେ କଳାକାରମାନେ କେମିତି ଶାନ୍ତିରେ ବଞ୍ଚି ରହିବେ ଏବଂ ତାଙ୍କୁ କିଛି ବ୍ୟବସ୍ଥା କରାଯିବ, ସୁରକ୍ଷା ଭତ୍ତା ଦିଆଯିବ। ସମସ୍ତଙ୍କୁ ଯେମିତି କଳାକାର ଭତ୍ତା ଦିଆଯାଉଛି ସେମିତି କେମିତି ଭତ୍ତା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜି ଆମେ ସଭାରେ ନିବେଦନ ଜଣାଉଛୁ ଏବଂ ଯିଏକି ଅଛନ୍ତି କଳା ସାମୁଖ୍ୟର ଦାୟିତ୍ୱରେ ଆମର ଲୋପମୁଦ୍ରା ମହାନ୍ତି ମହୋଦୟା ସେ ମଧ୍ୟ ଆମ ଗହଣରେ ଅଛନ୍ତି। ଆମେ ଚାହୁଁଛୁ ବର୍ତ୍ତମାନ ଢେଙ୍କାନାଳରେ ଗୋଟେ ଜିଲ୍ଲାସ୍ତରୀୟ ସମାବେଶ କରିବୁ, ଯେଉଁ ସମାବେଶରେ କି 40,000ରୁ ଅଧିକ କୀର୍ତ୍ତନିଆ ଭାଇ ଭଉଣୀମାନେ ଯୋଗଦାନ ଦେବେ। ଏଠାରେ କେବଳ ଖାଲି ଜଗନ୍ନାଥ ନାମ ସଂକୀର୍ତ୍ତନ କରିଲେ ଚଳିବ ନାହିଁ, ସମସ୍ତଙ୍କ ମନରେ କେମିତି ଆଧ୍ୟାତ୍ମିକ ଭାବ ସୃଷ୍ଟି ହେବ। କାରଣ କଳି କଳମୁଷକୁ ବିନାଶ କରିବା ପାଇଁ ବର୍ତ୍ତମାନ ଘୋର ଡକରା ଆସିଛି। ଏ ଡକରା ପାଇଁ ଆଜି ଜଗନ୍ନାଥଙ୍କର ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଗାମୀ ଦିନରେ ଢେଙ୍କାନାଳରୁ ଯେମିତି ଢାଙ୍କୁଣୀ ପିଟିବ ବୋଲି କଥାରେ କୁହାଯାଇଛି, ସେହି ଅନୁଯାୟୀ ଆମେ 40,000ରୁ ଉର୍ଦ୍ଧ୍ୱ କଳାକାର ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ଆମର ବିରାଟ ଶୋଭାଯାତ୍ରା କରି ଆମେ ଆମର ଜିଲ୍ଲାପାଳଙ୍କ ନିକଟରେ ଆମର ମାନପତ୍ର ବା ଦାବିପତ୍ର ବୋଲି ଯାହା କୁହାହେଉଛି ତାଙ୍କୁ ଦିଆଯିବ ଏବଂ ସେଠାକୁ ବିଭିନ୍ନ ସ୍ତରର ଆଧ୍ୟାତ୍ମିକ ଚିନ୍ତାଧାରାର ବ୍ୟକ୍ତିମାନଙ୍କୁ ନେତୃତ୍ୱମାନଙ୍କୁ ଓଡ଼ିଶାରୁ ସେ ସଭାକୁ ଆହ୍ୱାନ କରାଯିବ। କାରଣ ବଞ୍ଚିବା ବଢ଼ିବା ପାଇଁ କେମିତି କଳାକାରମାନେ ରହିବେ ସେଥିପାଇଁ ବ୍ୟବସ୍ଥା କରିବା ବୋଲି ଆଜି ଏ ସଭା ଦୃଢ଼ ନିଷ୍ପତ୍ତି ନେଉଛି। ଆଗାମୀ ଦିନରେ ସେହି ଅନୁଯାୟୀ ପ୍ରତ୍ୟେକ ବ୍ଲକର କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଆଜି କିଛି କିଛି ଭାଇମାନଙ୍କୁ ବ୍ଲକର ସଭାପତି ରୂପେ ଦାୟିତ୍ୱ ଦିଆଯାଇଛି। ଆପଣଙ୍କ ପରିଚୟଟା ନାଁଟା? ନମସ୍କାର, ମୁଁ ଲୋପମୁଦ୍ରା ମହାନ୍ତି, ଢେଙ୍କାନାଳ ଡିଷ୍ଟ୍ରିକ୍ଟର CCFର ପ୍ରେସିଡେଣ୍ଟ ଅଛି ବିଜେଡିର। ଆଜି କ'ଣ ଆମର ଏଇଟା କରିଥିଲେ? ଆଜି କାହିଁକି ଆଜି ଆମର ଆମେ ଆକ୍ଚୁଆଲି ଏଇଠି ଆଜି ଆମେ ସମସ୍ତେ ଏକାଠି ହେଇଛୁ କି ଆପଣ ତ ଜାଣିଥିବେ କଳାକାରମାନେ ବହୁତ ଅବହେଳିତ ହେଇକି ଅଛନ୍ତି। ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଏପ୍ରିଲ ମାସରୁ ଗୋଟେ ନିଷ୍ପତ୍ତି ନେଲେ କି ଆମର ଗୋଟେ CCF ଗ୍ରୁପ୍ ଗୋଟେ ଆମର ସାଂଗଠନିକ ଗ୍ରୁପ୍ ଗୋଟେ ତିଆରି ହେଇଛି, ଯାହାର ଅଛନ୍ତି ଅଲ୍ ଓଡ଼ିଶା ଡାଇରେକ୍ଟର ଶ୍ରୀଯୁକ୍ତ ଅମର ପଟ୍ଟନାୟକ ସାର୍ ଆମର ଅଛନ୍ତି ହେଡ୍। ଆମେ ସବୁ ଏଇ ଦଳ ମାଧ୍ୟମରେ ଆମ CCF ମାଧ୍ୟମରେ ଆମେ ଆମ ସବୁ କଳାକାରମାନଙ୍କୁ ଏକାଠି କରିବୁ। ସେମାନେ କେମିତି ତାଙ୍କୁ ଉପଯୁକ୍ତ ତାଙ୍କ ମୂଲ୍ୟ ଦିଆଯିବ, ତାଙ୍କୁ ଭତ୍ତା ଦିଆଯିବ, ଆମେ ସେସବୁ କାମ ଉପରେ କେମିତି କାମ କରିବୁ, ତାଙ୍କୁ ସମସ୍ତେ ଯେମିତି ଗୋଟେ ସମ୍ମାନ ଦେବେ, ସମ୍ମାନର ସ୍ତରକୁ ସେମାନେ ଆସିବେ। ଆମେ ସେଇଟା ଆଗକୁ କ'ଣ ମିଳିବ ତାଙ୍କ ମାନଙ୍କୁ ଭତ୍ତା ଦିଆଯିବ କଳାକାରମାନଙ୍କୁ? ତ ଆଗରୁ ତ ସରକାର କହି ଚାଲିଥିଲେ ନା ଦେବେ ବୋଲି। ମୁଖ୍ୟମନ୍ତ୍ରୀ ଏଇଟା ନିଜ ଅଣ୍ଡରରେ ରଖିଛନ୍ତି। ଆମର ବହୁତ ଆଶା, ସେ ବି ଆମକୁ ଭରସା ଦେଇଛନ୍ତି, ସେ ନିହାତି ଆମ ଲୋକମାନଙ୍କ କଥା ବୁଝିବେ। ଆମେ ଏବେ ଟାଇମ୍ ଆସିଛି, ଆମେ ଆଉ କାହାକୁ ଖୋସାମତ ଆଉ କରିବୁନି, ନିଜ ହକ୍ ନିଜେ ଛଡ଼େଇକି ଆଣିବୁ। ଲୋକ ତ ପାଇବା ଲୋକ ପାଉଛନ୍ତି, ଅନ୍ୟମାନେ ଧାଇ ନାହିଁ ପାଉନାହାନ୍ତି ନା, ପାଇବେ ନା। ଏଥର ଆମେ ସେଥିପାଇଁ ଆମେ ଦାୟିତ୍ୱ ନେଲୁ, ଏବେ ଆମେ ଦାୟିତ୍ୱ ନେଇଛୁ, ଆମେ କରିକି ଦେଖେଇବୁ। ଆଉ ଆଜି ଆମର ଏଠି ଆମେ ଏଠି ଏକାଠି ହେବାର ମେନ୍ ଉଦ୍ଦେଶ୍ୟ ହେଲା ଆମର ମାର୍ଚ୍ଚ 5ରେ ଆମ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ହେଉଛି। ଆମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଲ୍ ଓଡ଼ିଶାରେ ଏଇ ଫଙ୍କସନ୍ଟା ପାଳନ କରୁଛନ୍ତି। ତ ଆମେ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେମିତି ବହୁତ ଭଲସେ ଏଇଟା କରିବୁ, ଆମେ ସେଥିପାଇଁ ଆଜି ଏଠି ଏକାଠି ହେଇଛୁ। ଧନ୍ୟବାଦ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।